ବଲାଙ୍ଗୀରରେ ଲକ୍ଡାଉନ୍ ଯୋଗୁଁ ଲୋକେ ଘରୁ ବାହାରକୁ ବାହାରୁ ନାହାନ୍ତି। ଏହି ସମୟରେ ଜଳ ସଙ୍କଟ ଏକ ବଡ଼ ସମସ୍ୟା ଭାବେ ମୁଣ୍ଡ ଟେକିଛି। ଆଗକୁ ଗ୍ରୀଷ୍ମ ପ୍ରବାହ ଏବେଠୁ ସହରରେ ବିଭିନ୍ନ ୱାର୍ଡରେ ପାନୀୟ ଜଳ ଉତ୍କଟ ଦେଖିବାକୁ ମିଳିଛି। ବଲାଙ୍ଗୀର ୱାର୍ଡ ନମ୍ବର 6 ଚିମିନିଭାଟି ପଡ଼ା ମେଘରାତ ପଡ଼ାରେ ହଜାର ହଜାର ଲୋକ ବାସ କରୁଛନ୍ତି। ହାଟପଦାର ପଡ଼ାରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ମଧ୍ୟ କରାଯାଇଛି। ବଲାଙ୍ଗୀର ଜେଲ୍ ପାଖରେ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିବା ବେଳେ ସେଥିରୁ ପାଣି ସପ୍ଲାଏ ପାଇଁ ନୂତନ ପାଇପ୍ଲାଇନ୍ ମଧ୍ୟ ବିଛା ଯାଇଛି। ତିନି ମାସ ତଳେ ପାଣି ସପ୍ଲାଏ ହେବା ଲୋକେ ଜାଣିବାକୁ ପାଇଲେ, କିନ୍ତୁ ତାଙ୍କ ଅଞ୍ଚଳରେ ପାଣି ଆସୁନାହିଁ ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ସ୍ଥାନୀୟ ଲୋକମାନେ ପାଣି ଟୋପାଏ ପାଇଁ ଡହଳ ବିକଳ ହେଉଥିବା ବେଳେ ନୂତନ ପାଇପ୍ଲାଇନ୍ରେ ପାଣି ଛାଡ଼ିବା ସହ ପାଇପ୍ଲାଇନ୍ରେ ଷ୍ଟାଣ୍ଡ ପୋଷ୍ଟ ଲଗାଇବାକୁ ପଡ଼ାବାସୀ ଅନୁରୋଧ କରିଛନ୍ତି। ଯେଉଁ ସ୍ଥାନରେ ନଳକୂପ ଅଛି ସେହି ଗୋଟିଏ ନଳକୂପ ଉପରେ ଶହ ଶହ ଲୋକ ନିର୍ଭର କରୁଛନ୍ତି। ନଳକୂପରୁ 4-5 ବାଲ୍ଟି ପାଣି ବାହାରିବା ପରେ କାଦୁଅ ପାଣି ବାହାରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ପିଏଚ୍ଡି ଜେଙ୍କୁ ପଚାରିବାରୁ ସେ କହିଲେ ଯେ ଯେଉଁଠି ମରାମତି ଦରକାର ସେଠି ତୁରନ୍ତ ମରାମତି କରାଯିବ, ଯେଉଁଠି ନୂତନ ସିନ୍ଟାକ୍ସ ଟ୍ୟାଙ୍କି ଆବଶ୍ୟକ ସେଠାରେ ସେ ତୁରନ୍ତ ପଦକ୍ଷେପ ନେବେ ବୋଲି କହିଛନ୍ତି। ତାର ଇଣ୍ଟରକନେକ୍ସନ୍ କାମ ସରିଯାଇଛି, ତାକୁ ଆମେ ଟ୍ରାଏଲ୍ କରୁଛୁ। ଆକ୍ଚୁଆଲ୍ କ'ଣ ହେଉଛି, ଟୋଟାଲ୍ ଜୋନ୍କୁ ଦେଲାବେଳକୁ ଲାଷ୍ଟ ଟାଇମ୍ରେ ପାଣି ପହଞ୍ଚୁନି। ତାକୁ ଆମେ 2 ସବ୍ ଜୋନ୍ କରିବାକୁ ଚାହୁଁଛୁ, ଯେଉଁଟା କରିକି ତାକୁ ଗୋଟେ 4 ଜଣ ଲାଗିବ, ପ୍ଲସ୍ ଏ ଲାଇନ୍ଟା ଟ୍ରାଏଲ୍ ଭିତରେ କରିବୁ। ପାଣି ଚାଲିଲା ପରେ ଓପନ୍ ପଏଣ୍ଟ ଆକ୍ଚୁଆଲ୍ ହେଉଛି ମ୍ୟୁନିସିପାଲିଟି, ମ୍ୟୁନିସିପାଲିଟି ତାକୁ ଆପ୍ରୁଭ୍ ଦେଲେ ଆମେ ଆମକୁ ପଇସା ଦେଲେ ଆମେ କାମ କରିବୁ। ଯେ ଆଗ ଚାଲୁ, ପାଣି ଚାଲିଲା ପରେ ଆମେ ତାକୁ ଯେଉଁ ଲୋକ ଡିମାଣ୍ଡ ଆସିବ ତାକୁ ମ୍ୟୁନିସିପାଲିଟି ଜଣେଇକି ତାକୁ ଆମେ ସେଟା ସଲ୍ଭ କରିବୁ। ଆମର ଆକ୍ଚୁଆଲ୍ ଖରାଦିନେ ଜୁନ୍ ମାନେ ଏପ୍ରିଲ୍ 1 ଜୁନ୍ 30 ହିଟ୍ ୱେଭ୍ରେ ପାଣି ଗାଡ଼ି ଯାଏ। ଆର ବର୍ଷ ଆମର 3 ଟାଙ୍କି ବସିଥିଲା, ପାଣି ଭରା ହେଉଥିଲା, ପ୍ଲସ୍ ଗାଡ଼ି ମଧ୍ୟ ଯାଉଥିଲା। ଏ ବର୍ଷ ବି ତାକୁ ଆମେ କହିଛୁ, ମୁଁ କଣ୍ଟ୍ରାକ୍ଟର ଆମର ଦେଖୁଛି, ତାକୁ କହିଛି ରିପେୟାର କରିଦେବ, ଭାଇ ରିପେୟାର କରିଦେବ, ପ୍ଲସ୍ ଆମ ଗାଡ଼ି ଆରମ୍ଭ କରିଦେବ, ବୁଲା ଆରମ୍ଭ କଲାଣି, ତାକୁ ଆମେ ପଠାଇଛୁ। ପାଣି ଗାଡ଼ିଟା ଯୁବ ବାଣ୍ଟି ଦେଇ ଆସିବ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୁଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।